ବିଶ୍ୱାସ ଓ ଭରସାର ଶୈବପୀଠ ବାବା ଈଶ୍ୱରନାଥ। ପ୍ରଭୁଙ୍କ ନାମ ମାତ୍ରକେ ଭକ୍ତ ଭଲ ହୋଇଥାଏ। ପ୍ରଭୁଙ୍କ ନାଁ ଧରିଲେ ଯେତେ ବଡ଼ ଦୁରାରୋଗ୍ୟ ଭଲ ହୋଇଯାଏ। ପ୍ରଭୁଙ୍କ ଦର୍ଶନାର୍ଥେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ଏଠାକୁ ଦୈନିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ସେଥିପାଇଁ ବାବା ଈଶ୍ୱରନାଥଙ୍କ ମହିମା ସର୍ବବିଦ୍ୟମାନ। ସେ ହେଉଛନ୍ତି ଅନ୍ୟତମ ଶୈବପୀଠ ବାବା ଈଶ୍ୱରନାଥ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ଜିଉନ୍ତି ଗ୍ରାମରେ ଦୀର୍ଘ 800 ଶତାବ୍ଦୀ ପ୍ରାଚୀନ ମନ୍ଦିର ବାବା ଈଶ୍ୱରନାଥଙ୍କ ମନ୍ଦିର। ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ମୁଁ ଆବିର୍ଭାବ ବିଷୟରେ କହିବି ଯେ ଏଠି ନଦୀ କୂଳରେ ମନ୍ଦିରଟା, ଏବଂ ଏଠି 8-50 ହାତ ଦୂରରେ ଗୋଟେ ବୋଇତ ପୁତ ବୋଲି ଅଛି, ବୋଇତ ଜଣଙ୍କର ଲାଗୁଥିଲା, ଏବଂ ବୋଇତର ଯାହା ଧନ ଧାନ ସବୁ ନଷ୍ଟଭଷ୍ଟ ହେଇଯିବାରୁ ଗୋଟେ ବୋଇତ ଆସି କୂଳରେ ଲାଗିଗଲା ଆଉ ଛାଡ଼ିଲାନି। ବୋଇତ ବାଲା ଯେତେବେଳେ ଖୋଳିକିରି ବୋଇତ ଚଲାଏ, ସେତେବେଳୁ ଠାକୁର ବାହାରିଥିଲେ ଏବଂ ସେ ତାକୁ ସ୍ୱପ୍ନ ହେବା ଆଦେଶ ହେବାରୁ ଏ ମନ୍ଦିର ପ୍ରତିଷ୍ଠା ଏସବୁ କଥା କରିଥିଲେ। ମହାତ୍ମା ଏଇଠୁ କିଛି ବାଟ ଦୂରରେ ମେଘାପାଟ ବୋଲି ଗୋଟେ ଗହୀର ଅଛି। ଦିନେ ଖରାରେ ସେ ବିଲ ବାଲା କାମ କରୁଛି, ବିଲ ପ୍ରତିବାଡ଼ କରୁଛି, ତ ଗୋଟେ ଦନ୍ତଘାତ ହେଲା। ଦନ୍ତଘାତ ଯେମିତି ହେଲା, ସେ ଆଉ ଠାକୁରଙ୍କ ନାଁ ବି ମନେ ପଡ଼ିଲାନି, ଏତେ ଇଏ ହେଇଥିଲା। ଏଠି ଗୋଟେ ବିରାଟ ନଡ଼ିଆ ଗଛ ଥିଲା, ଡେଙ୍ଗା ନଡ଼ିଆ ଗଛ ଥିଲା, ସେ ଆକୁଳରେ ଡାକିଲା, ହେ ଡେଙ୍ଗା ନଡ଼ିଆ ଗଛ ମୋତେ ରକ୍ଷା କର। ଜଣେ ଲୋକ ବୃଦ୍ଧ ଲୋକ ଗୋଟେ ଢାଳରେ ପାଣି ନେଇ ତା ପାଖରେ ପହଞ୍ଚି ତା ମୁହଁରେ ପାଣି ମାରି ତାକୁ ଆଣି ରାସ୍ତା ପାଖେ, ତଳେ ତ ପିଚୁ ରୋଡ଼ ନଥିଲା, ମାଟି ରୋଡ଼ ଆଣି ଯେତେବେଳେ ଏଠି ପହଞ୍ଚିଲା, ପଛକୁ ଚାହିଁଲା ବେଳକୁ ସେ ଲୋକ ନାହାନ୍ତି। ସେତେବେଳେ ଲୋକ ସବୁ ସେ କାନ୍ଦିଲା, କହିଲା ଯେ ଏମିତି ଏମିତି କଥା। ସେବେଠାରୁ ଯେତେ ଦନ୍ତଘାତ ଏସବୁ ଆସେ, ଏଠି ପାଣି ଢଳା ହୁଏ, ଠାକୁରଙ୍କ ପାଦ ପାଣି ଏସବୁ ଦିଆଯାଏ, ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ନଥାନ୍ତି, 14-15 ବର୍ଷ ଏମିତି ବି ଅଛନ୍ତି, ସେମାନେ ଠାକୁରଙ୍କ ପାଇଁ ତ୍ରାହି ଆସି ପଡ଼ିଲେ ମଧ୍ୟ ସନ୍ତାନ ସନ୍ତତି ତାଙ୍କର କରାଯାଏ। ଠାକୁରଙ୍କ ମାହିତ୍ୱ କହିଲେ ମାନେ କିଛି ହେବନି। ଆମର ବି କିଛି ନଥିଲା, ଆମର ବି ପଣ୍ଡାମାନେ ଆମେ ବି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲୁ, ସେଇ ଭଗବାନଙ୍କର ସେବା କରି ଯାହା ଖୁସିରେ ଆମେ ଆଜି ଚଳୁଛୁ। ଆମର ଜୀବନ ଜୀବିକା ଯାହା ଯେମିତି ବେଳେବେଳେ ଆମକୁ ବି ଖାଇବାକୁ ମିଳିନି, ଏମିତି ଅବସ୍ଥା ହେଇଛି, କିନ୍ତୁ ଯାହା ହୁଏ ଠାକୁରଙ୍କ ଦୟାରେ ଆଜି ଆମେ ବହୁତ ଭଲରେ ଅଛୁ। କାକଡ଼ପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତାରେ ଯିବାବେଳେ ଜିଉନ୍ତି ଛକ ନିକଟରୁ କିଛି ଦୂରରେ ପଡ଼େ ବାବା ଈଶ୍ୱରନାଥଙ୍କ ମନ୍ଦିର। ବହୁ ପ୍ରାଚୀନ ବର୍ଷରେ ଏଠି ପ୍ରାଚୀ ନଦୀର ଧାର ଥିଲା, ଯେଉଁଠି ନାବିକମାନେ ବାଣିଜ୍ୟ ସାରି ଏଠି ନିଜ ନିଜ ବୋଇତ ଧରି ବିଶ୍ରାମ କରନ୍ତି। ଦିନେ ଜଣେ ନାବିକ ଏଠି ଥିବା ଘଞ୍ଚ ଅରଣ୍ୟରେ ବିଶ୍ରାମ କରୁଥିଲେ, ଆଉ ସେହିଦିନ ନିଶା ରାତ୍ରିରେ ଉକ୍ତ ନାବିକଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଆଉ ଯାହାଙ୍କ ଆଜ୍ଞାରେ ବାବା ଈଶ୍ୱରନାଥଙ୍କ ଜ୍ୟୋତିର୍ଲିଙ୍ଗ ଉଦ୍ଧାର ହୋଇଥିଲା। ବାବା ନିଜେ ଏଠାରେ ଆବିର୍ଭାବ ହୋଇଛନ୍ତି। ବାବାଙ୍କ ନାମ ଧରିଲେ ବଡ଼ ବଡ଼ ଦୂରାରୋଗ୍ୟ ରୋଗ ଭଲ ହୋଇଯାଏ, ଯିଏ ଯେମିତିକା କଷ୍ଟ ଯନ୍ତ୍ରଣାରେ ପଡ଼ିଥାଉ ଏଠି ବାବାଙ୍କ ନିକଟରେ ଜଳ ଅଭିଷେକ କଲେ ସେ ରୋଗରୁ ଭଲ ହୁଏ। କୁହାଯାଏ ମରାହାଟା ଓ ମୋଗଲ ଶାସନ ସମୟରେ ଏହି ମନ୍ଦିର ନିର୍ମାଣ ଉତ୍କଳ ଗଜପତି ଶାସନରେ ହୋଇଥିଲା। ଆଜିର ପୋଡ଼ା ଇଟା ମାଟିର ନିର୍ମିତ ବିଶାଳକାୟ ମନ୍ଦିର ପ୍ରାଚୀନ ଇତିହାସର ମୁକ ସାକ୍ଷୀ ଅଟେ। ଭରତ ହସ୍ତ ପ୍ରସାରିତ କରି ପ୍ରଭୁ ଈଶ୍ୱରନାଥ ଦେବ ଜିଉନ୍ତି ଗ୍ରାମରେ ପ୍ରତିଷ୍ଠିତ। ପାଖାପାଖି 20 ଖଣ୍ଡ ଗ୍ରାମର ଅଧିବାସୀମାନେ ପ୍ରତ୍ୟେକ ସୋମବାର ଶନିବାର ଏଠାରେ ଏକତ୍ରିତ ହୁଅନ୍ତି। ତାହା ଛଡ଼ା ଅନ୍ୟ ଦିନମାନଙ୍କରେ ମଧ୍ୟ ଏଠି ଜନସମାଗମ ଲାଗିଥାଏ। ଦୀର୍ଘ 32 ବର୍ଷ ହେବ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି କେବଳ ଗ୍ରାମର, କେବଳ ଜିଲ୍ଲାର, କେବଳ ପ୍ରଦେଶର ମଙ୍ଗଳ କାମନା କରାଯାଏ ନା, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସବୁ ନାରୀମାନଙ୍କୁ ବାରମ୍ବାର କୁହାଯାଏ, ଏବଂ ଏହାର ଯଦି ସମ୍ମିଳିତ ସ୍ୱର କିଛି ଥାଏ, ସେହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚିବ ଏବଂ ଜଗତର ମଙ୍ଗଳ ହେବ। ପ୍ରଭୁଙ୍କର ମହାଦେବ ଏଇଟା ଇଟ୍ ଇଜ୍ ଫେଲ୍ଟ, ଇଟ୍ ଇଜ୍ ନଟ୍ ଅଣ୍ଡରଷ୍ଟୁଡ଼। ଏଇଟା ତା କଥାରେ କୁହାଯାଇପାରିବନି। ଈଶ୍ୱର ହେଉଛନ୍ତି ଗୋଟେ ଅନୁଭବର କଥା, ଗୋଟେ ମୁଗ୍ଧ ଅନୁଭବ, ଗୋଟେ ସ୍ନିଗ୍ଧ ଅନୁଭବ, ଏକ ପବିତ୍ର ଅନୁଭବ। ଏଠାରେ ଯେଉଁ ନାରୀମାନେ, ଯେଉଁ ମଣିଷମାନେ, ଯେଉଁ ବ୍ୟକ୍ତିମାନେ ରୋଗ ଦୁଃଖର ନିରାକରଣ ପାଇଁ ପ୍ରାର୍ଥନା କରନ୍ତି, ସେମାନେ ସେହି ସୁଫଳ ପ୍ରାପ୍ତ ହୁଅନ୍ତି ବୋଲି ସେମାନେ କୁହନ୍ତି। ମୁଁ ନିଜେ ବାରମ୍ବାର ଅନୁଭବ କରିଛି, ଯେତେବେଳେ ମୁଁ କୌଣସି ଭୁଲ କରିଥାଏ, ପ୍ରଭୁ ମୋତେ ଠେଲି ତାଙ୍କ ଦୁଆରୁ ବାହାର କରିଦିଅନ୍ତି, ପୁଣି ଯେତେବେଳେ ତାଙ୍କର କରୁଣା ହୁଏ ମୁଁ ସତ୍ପଥକୁ ଫେରିଆସେ, ପ୍ରଭୁ ମୋର ପ୍ରାର୍ଥନା ଘୃଣା କରନ୍ତି। ଯେଉଁ ସନ୍ତାନକାମୀ ନାରୀମାନେ ସେମାନେ ଯେତେବେଳେ ଯଜ୍ଞ ସମୟରେ ଏଠି ପ୍ରଭୁଙ୍କର ଆଶ୍ରୟ ପ୍ରାର୍ଥୀ ହୁଅନ୍ତି, ପ୍ରଭୁ ମଧ୍ୟ ସେମାନଙ୍କର ଫଳ ପୂର୍ଣ୍ଣ କରିଦିଅନ୍ତି। ଏ ଅଞ୍ଚଳର ପ୍ରତ୍ୟେକ ଲୋକ ପ୍ରଭୁଙ୍କର ମହିମା
ବିଭିନ୍ନ ଭାବରେ ଅନୁଭବ କରିଛନ୍ତି। ଏଟା ତ ଆଉ ସଂକ୍ଷେପରେ ମୁଁ କହିପାରିବିନି, ପ୍ରଭୁଙ୍କ ମହିତ ଏମିତି ମୋତେ ଏଇଭଳି କରୁଣା କରିଛନ୍ତି। କିନ୍ତୁ ପ୍ରଭୁ ଦିନଜନର ପ୍ରଭୁଙ୍କୁ, ପ୍ରଭୁ କରୁଣାର ମୃତ୍ୟୁମନ୍ତ ଅବତାର, ଜଗତର ମଙ୍ଗଳ ପାଇଁ ପ୍ରଭୁ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଆଜି ଏଇ ପବିତ୍ର ଦିନରେ ମୁଁ କାମନା କରୁଛି ଦୁଗ୍ଧ ବିଧ୍ୱସ୍ତ ପୃଥିବୀରୁ ଦୁଃଖ ଶୋକ ଅନ୍ତରେ ଖେଳୁ, ସମସ୍ତେ ସୁଖ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କୁ ପ୍ରଭୁ ସଦ୍ବୁଦ୍ଧି ସଦ୍ବିଚାର ଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜାଗର ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି ବ୍ରତ ପାଳନ କରିଥାନ୍ତି। ବାର ମାସରେ ତେର ପର୍ବ ଭଳି ପ୍ରତ୍ୟହ ଏଠାରେ ଉତ୍ସବ ପାଳନ କରାଯିବା ସହିତ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ପ୍ରଭୁଙ୍କୁ ଉଦ୍ଧାର କରିଥିବା ନାବିକଙ୍କର ସ୍ମୃତିରେ ଆଜି ବି ଏକ ପଥର ବିଗ୍ରହ ହାତ ଯୋଡ଼ି ପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ରହିଛି। ଲେବିଡମ୍ବନା ବିଷୟ ସରକାରଙ୍କ ତରଫରୁ ଯେଉଁଭଳି ବିକାଶ ହେବା କଥା ତାହା ହେଉନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ହଜାରେ ବର୍ଷର ପୁରୁଣା ଐତିହାସିକ ଶୈବପୀଠ, ଭାରତ ଇତିହାସରେ ମରହଟ୍ଟା ମୋଗଲ ଶାସନ ସମୟର କଥା କୁହନ୍ତୁ ଅବା ହଜାର ବର୍ଷର ପୁରୁଣା ପ୍ରାଚୀନ କୀର୍ତ୍ତିରାଜି କୁହନ୍ତୁ, ଯାହାର ପୋଡ଼ା ଇଟାରେ ଆଜି ବି ନିର୍ମାଣ ହୋଇଛି ଏକ ବିଶାଳକାୟ ମନ୍ଦିର, ଯାହା ଆଜି ପ୍ରାଚୀନ ଇତିହାସର ଏକ ରୂପରେଖକୁ ବର୍ଣ୍ଣନା କରୁଛି। କାହିଁ କେଉଁ ଆଦିମ କାଳରୁ ଏଠି ପୂଜା ପାଉଛନ୍ତି ବାବା ଈଶ୍ୱରନାଥ। କାକଟପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତାରେ ଯେଉଁଠି ଗ୍ରାମରୁ 200 ମିଟର ଦୂରରେ ଅବସ୍ଥିତ ବାବା ଈଶ୍ୱରନାଥଙ୍କ ମନ୍ଦିର, ଯାହା ଆଜି ସରକାରଙ୍କର ଅଣଦେଖାରେ ରହିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।